Hello everyone, welcome to Well Academy second. ଆମେ କିପରି କ୍ଲାସ୍ ଆଟେଣ୍ଡ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ତ ଆପ୍ରେ ପହଞ୍ଚିବା ମାତ୍ରେ ଆମେ ସିଧା ଏଣ୍ଟର ହେବା ହୋମ୍ ସ୍କ୍ରିନ୍ ଉପରକୁ। ତ ଏଇଟା ହେଉଛି ଆମର ହୋମ୍ ସ୍କ୍ରିନ୍। ସମସ୍ତଙ୍କୁ ଦେଖାଯିବ ଏମିତି ହୋମ୍ ସ୍କ୍ରିନ୍। ହୋମ୍ରୁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେବ, ସେତେବେଳେ ଆମକୁ ଗୋଟେ ନୋଟିଫିକେସନ୍ ଆସିଲା। ଦେଖ, ଉପରେ ଆସିଗଲା ନୋଟିଫିକେସନ୍। ନୋଟିଫିକେସନ୍ରେ କ୍ଲିକ୍ କଲା ମାତ୍ରକେ ଆମର ଆସିଯିବ ଲାଇଭ୍ ଲାଇଭ୍ ସେଟଅପ୍ ଆସିଯିବ। ତ ଏଇଠି ଦେଖ, ଜଏନ୍ ନାଉର ଅପସନ୍ ଅଛି। ଜଏନ୍ ନାଉରେ କ୍ଲିକ୍ କଲା ମାନେ ଆମେ କ୍ଲାସ୍ରେ ସିଧା ଜଏନ୍ ହେଇଯିବା। ଏହାପରେ ଆପ୍ଲିକେସନ୍ ଆମକୁ କିଛି ପରମିସନ୍ ମାଗେ। ସେ ପରମିସନ୍କୁ ଏଲାଉ କରିବା, ଯେମିତିକି ହ୍ୱାଇଲ୍ ୟୁଜିଂ the app ମାରିବା। ହ୍ୱାଇଲ୍ ୟୁଜିଂ the app ମାରିଲା ପରେ ଆମର ସାଙ୍ଗେ ସାଙ୍ଗେ ସ୍କ୍ରିନ୍ ଆସିଯିବ। ଏଲାଉ ମାରିଦେବା। ତାପରେ ତାପରେ ଆମର ଏଇଟା ସିକ୍ୟୁରିଟି ପାଇଁ ଆମକୁ ଦେଖାଯାଉନି, ବ୍ଲାକ୍ ହେଇଯାଇଛି, କିନ୍ତୁ ଏଇଠି କ୍ଲାସ୍ ଚାଲିଛି। ଯଦି ଷ୍ଟୁଡେଣ୍ଟମାନଙ୍କର କିଛି ବି ଡାଉଟ୍ ଅଛି, ତାହେଲେ ଏଇ ଚାଟ୍ ସେକ୍ସନରେ ସେମାନେ ପଚାରି ପାରିବେ ବା ଟିଚର ଯଦି କିଛି କ୍ୱେଶ୍ଚନ୍ ପଚାରିବାର ଅଛି, ତ ଟିଚର ବି ପଚାରି ପାରିବେ। ଆମ ଆପ୍ରେ ଏଇ ସିଷ୍ଟମ୍ ରଖାହେଇଛି ଯେ କୌଣସି ଷ୍ଟୁଡେଣ୍ଟଙ୍କ ଭିଡ଼ିଓ, ମାଇକ୍ ଅନ୍ ହେବନି। କାହିଁକି ନା ତାମାନେ ଏଇ ଆପ୍ଲିକେସନଟା କ'ଣ ନା ଲକ୍ଷ ଲକ୍ଷ ଛୁଆଙ୍କ ପାଇଁ ତିଆରି ହେଇଛି। ତ ଏଇ ଯେଉଁ ଲକ୍ଷ ଲକ୍ଷ ଛୁଆଙ୍କ ପାଇଁ ତିଆରି ହେଇଛି, ସେ ଭିତରୁ ଅନେକ ବହୁତ ଛୁଆ ଅଛନ୍ତି, ଯେଉଁମାନେ କି ଡିଷ୍ଟର୍ବାନ୍ସ କରିବା ପାଇଁ ହିଁ ଆସିଥାନ୍ତି। ତ ସବୁ ଷ୍ଟୁଡେଣ୍ଟଙ୍କ ସୁବିଧା ପାଇଁ ଆମେ ଏଇ ମୋଡ଼ ରଖିଛୁ। ଆଉ ଯଦି ଷ୍ଟୁଡେଣ୍ଟମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ସେମାନେ ଆପ୍ଲିକେସନରେ ଗ୍ରୁପ୍, ତାଙ୍କର ଫ୍ରେଣ୍ଡମାନଙ୍କ ସହିତ ଗ୍ରୁପ୍ କ୍ରିଏଟ୍ କରିକି ସେଠି ଡିସ୍କସନ୍ କରିପାରିବେ। ଆଉ ସେ ସୁବିଧା ବି ଦିଆହେଇଛି। ଆଉ ସେ ଡିସ୍କସନ୍ରେ ଟିଚରମାନଙ୍କର କୌଣସି ବି, ଟିଚର ମାନେ କିଛି ବି ଦେଖିପାରିବେନି। ସେମାନେ ଯାହା ଡିସ୍କସନ୍ କରିବେ, କୌଣସି କିଛି ବି ଲିକ୍ ହେବନି ବାହାରକୁ। ଆଉ ଆଉ ସେମାନେ ଶେଷରେ ଡିସ୍କସନ୍ କରିସାରିଲା ପରେ ଟିଚରମାନଙ୍କୁ ସେ ଡାଉଟ୍ଟା ପଚାରି ପାରିବେ। ତ ଏଇ ଭିତରେ ଆମର କ୍ଲାସ୍ ସରିଯାଇଛି। କ୍ଲାସ୍ ସରିବା ପରେ ଆମକୁ ଏମିତି ଇଣ୍ଟରଫେସ୍ ଆସିବ। ସେସନ୍ ଏଣ୍ଡ ହେଲେ ଆମକୁ ଅପସନ୍ ଦେଖେଇବ, ଓକେ ମାରିଦେବା। ଓକେ ମାରିବା ମାତ୍ରେ ଆମେ ରିଟର୍ନ ହେଇଯିବା ଆମର ଆପ୍ଲିକେସନ୍କୁ। ଆପ୍ଲିକେସନ୍କୁ ରିଟର୍ନ ହେବା ପରେ ଆମେ ହୋମ୍ ବଟନ୍ ଦବେଇ ହୋମ୍ ସବୁ ଯାହା ବି ଅଛି କ୍ଲିଅର୍ କରିଦେବା। ଏହା ସହ ଗୋଟେ ଖୁସି ଖବର ଯେ ଯେଉଁ ଷ୍ଟୁଡେଣ୍ଟ ମାନେ ଆମ ଏକାଡେମିକ୍ସରେ ନୂତନ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଫ୍ରି ଡେମୋ କ୍ଲାସ୍ ଦିଆଯାଉଛି। ଲାଭ ଉଠାଇବା ପାଇଁ ଏବେ ହିଁ ଆମ କଷ୍ଟମର କେୟାର ନମ୍ବରରେ କଲ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।